ପିଲାମାନେ ଆମର ଲିଖିତର କାଲି ଯେଉଁ ବିଜ୍ଞାନ ଆଉ ସାମାଜିକର ଲିଖିତ ଏକ୍ସାମର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ଏବେ ଆମେ ମୌଖିକ ପ୍ରଶ୍ନରେ କ'ଣ ସବୁ କ୍ୱେଶ୍ଚିନ୍ ପଚରାଯିବ ସେ ବିଷୟରେ ଡିସ୍କସନ୍ କରାଯିବ। ତ ତୁମେମାନେ ମନ ଦେଇକି ଶୁଣ ଆଉ ସେଗୁଡ଼ିକୁ ମନେ ରଖ। ଦେଖ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ପିଲାମାନେ ଯେଉଁମାନେ ତ ଆଦର୍ଶ ପାଇଁ ପ୍ରିପେୟାର ହୋଇଥିଲ, ତ ଆଦର୍ଶରେ ଆମର ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ୍ ହୋଇଯାଇଥିଲା। ତ ତୁମେମାନେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବ, ଆଉ ଯେଉଁମାନେ ଆଦର୍ଶ ପାଇଁ ପ୍ରିପେୟାର ହେଇନ ତ ତୁମମାନଙ୍କୁ ତ କହିବାକୁ ପଡ଼ିବ। ତାହେଲେ ଚାଲ, ଏଇଟା ସମସ୍ତଙ୍କ ପାଇଁ। ତାହେଲେ ପିଲାମାନେ ଦେଖ, ବାତ ଜ୍ୱର କେଉଁ ମଶା କାମୁଡ଼ିଲେ ହୋଇଥାଏ? କ୍ୟୁଲେକ୍ସ ମଶା କାମୁଡ଼ିଲେ। ତାପରେ ଦେଖ, କେଉଁ ଗଛର ପତ୍ର ଡେମ୍ଫ ଫମ୍ପା ଅଟେ? ପିଲାମାନେ କେଉଁ ଗଛର ପତ୍ରର ଡେମ୍ଫଟା ଫମ୍ପା? ଯେଉଁ ଗଛର ପତ୍ର ଗୁଡ଼ାକ ଉପରେ ଭାସୁଥାଏ ପାଣି ଉପରେ। ତାହେଲେ ଦେଖ, ପାଣି ଉପରେ କେଉଁ ଗଛର ପତ୍ର ଭାସେ? କଇଁଆ ଆଉ ପଦ୍ମର। ତାହେଲେ କଇଁଆ ଆଉ ପଦ୍ମ ଗଛର ପତ୍ର ହେଉଛି ପତ୍ରର ଡେମ୍ଫ ଫମ୍ପା ଅଟେ। ତାପରେ ଦେଖ ପିଲାମାନେ, ତୁମେ ଘରେ ରନ୍ଧନ କାର୍ଯ୍ୟରେ କେଉଁ ସବୁ ଜାଳେଣୀ ବ୍ୟବହୃତ ହୁଏ? ଆମର ଗ୍ୟାସ୍ରେ ହେଉଛି, ମାନେ LPG ଗ୍ୟାସ୍ରେ ହେଉଛି, ଆଉ କ'ଣ କରାଯାଉଛି, କେହି କେହି କରେଣ୍ଟରେ ଇଲେକ୍ଟ୍ରିସିଟି ଯେମିତି କରୁଛନ୍ତି, ତ ଇଲେକ୍ଟ୍ରିସିଟିରେ ତ ଗୋଟେ ଜାଳେଣୀ ହେବନି, ଆଉ କେଉଁଥିରେ କୋଇଲାରେ ମଧ୍ୟ ରୋଷେଇ ହେଉଛି, କାଠରେ ବି ରୋଷେଇ କରାଯାଉଛି। ତାପରେ ଯେଉଁମାନେ ଷ୍ଟୋଭ୍ରେ କରୁଛନ୍ତି ତ ସେମାନେ କିରୋସିନ ୟୁଜ୍ କରୁଛନ୍ତି। ତାହେଲେ ଆମର କ'ଣ କ'ଣ ସବୁ ଜାଳେଣୀ ୟୁଜ୍ ହେଉଛି? କାଠ, କୋଇଲା, LPG ଗ୍ୟାସ୍, କିରୋସିନ। ତାପରେ ଦେଖ ପିଲାମାନେ, ବାୟୁରେ ଶତକଡ଼ା କେତେ ଭାବ ଯବକ୍ଷାରଜାନ ଥାଏ? ଯବକ୍ଷାରଜାନ ଆମର କେତେ ରହିଛି? 78%, ଆଉ ଅମ୍ଳଜାନ 21%। ତାପରେ ଦେଖ ପିଲାମାନେ, ତୁମେ ହାବେଳି ବାଣରେ ନିଆଁ ଲଗାଇଲେ ତା କାହିଁକି ଉପରକୁ ଉଠେ? ପିଲାମାନେ ଯେଉଁ ହାବେଳି ବାଣ, ସେଥିରେ କ'ଣ ରହିଛି? ବାରୁଦ ରହିଛି। ତ ବାରୁଦକୁ ଯେତେବେଳେ ଆମେ ଅଗ୍ନି ସଂଯୋଗ କରିବା ତ ସେଥିରେ ତାପମାତ୍ରା ଅଧିକ ଉତ୍ତପ୍ତ ହୋଇକି ସେଟା କ'ଣ ହେବ? ଉପରକୁ ଉଠିଥାଏ। ତାହେଲେ ଆମର ବିଜ୍ଞାନର ସମସ୍ତ ମୁଖ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୋଇଗଲା। ଏବେ ଚାଲ ସାମାଜିକର ଡିସ୍କସନ୍ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାପରେ ଦେଇଛି ଗୋଟିଏ ଓଡ଼ିଆ ସମ୍ବାଦପତ୍ରର ଗୋଟିଏ ନାମ କୁହ। ପିଲାମାନେ, ଆମର ସମ୍ବାଦପତ୍ର କ'ଣ କ'ଣ ଅଛି ଓଡ଼ିଆର? ସମାଜ, ସମ୍ବାଦ, ଧରିତ୍ରୀ, ସମାଜର, ଏହିପରି ଭାବରେ ତୁମେମାନେ ସମାଜ କହିପାରିବ, ନହେଲେ ସମ୍ବାଦ ମଧ୍ୟ କହିପାରିବ। ତାପରେ ଦେଖ, ମୁମ୍ବାଇ କେଉଁ ସାଗର କୂଳରେ ଅବସ୍ଥିତ? ପିଲାମାନେ, ମୁମ୍ବାଇ କେଉଁଠି ରହିଛି? ଆରବ ସାଗର କୂଳରେ। ତାହେଲେ ତୁମେମାନେ ଏଇଟା ମନେ ରଖ, ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ତାପରେ ଦେଖ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କିଏ କହିଛନ୍ତି? ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖ, ଗାରୋ ଓ ଖାସି ଭାଷା କେଉଁ ରାଜ୍ୟର ଅଧିବାସୀମାନେ କହିଥାନ୍ତି? ମେଘାଳୟର। ପିଲାମାନେ, ଆମର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହୋଇଗଲା। ତୁମେମାନେ ଏଗୁଡ଼ିକୁ ବହୁତ ଭଲ ଭାବରେ ମନେ ରଖିଦିଅ, ଯାହାଫଳରେ କି ତୁମେମାନଙ୍କୁ ପଚାରିଲା ମାନେ ତୁମେମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ କହିଦେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର୍, କମେଣ୍ଟ କର, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।